ତ ଦର୍ଶକ ବନ୍ଧୁ, ଛତୁ ଚାଷ ଗୋଟିଏ ଏପରି ଚାଷ ଯେଉଁଟାକି ଏହି ଚାଷକୁ ଆପଣଙ୍କର ଆପଣେଇ ବହୁତ ସାରା ଲୋକ ଆପଣ ନିଜ ଜୀବିକା ଅର୍ଜନ କରିବା ସହିତ ଚାଷୀମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ଏପରି ଏକ ଆମେ ଛତୁ ଚାଷ କଥା କହିବୁ ଯିଏକି ପୁରୀ ଜିଲ୍ଲାର ଚାରି ଛକରେ ତାଙ୍କ ଫାର୍ମ ଅବସ୍ଥିତ, ଯେଉଁ ଫାର୍ମ ନାଁ ହେଉଛି ଆପଣ ନର୍ମଦା ମସରୁମ୍। ଏହି ଫାର୍ମକୁ ଚଳାଉଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆପଣଙ୍କର ଚଳାଉଛନ୍ତି, ଆପଣଙ୍କର ଲକ୍ଷ୍ମୀକାନ୍ତ ଦାସ ଆଉ ତାଙ୍କ ସ୍ତ୍ରୀ ହେଉଛି ନର୍ମଦା ଦାସ। ଏହି ଫାର୍ମଟି ଆପଣଙ୍କର 4 ବର୍ଷ ହେଲା ସେମାନେ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ସେ ଡେଲି ଆପଣଙ୍କର 40ରୁ 50 ବେଡ୍ ସେ ପକାଉଛନ୍ତି ଏବଂ ତା ସହିତ ଡେଲି 10ରୁ 12 କେଜି ଛତୁ ଅମଳ କରୁଛନ୍ତି। କରିବା ସହିତ ନିକଟସ୍ଥ ମାର୍କେଟକୁ ନେଇକି ବିକ୍ରି କରିବା ସହିତ ଲୋକମାନେ ବି ଆସି ତାଙ୍କ ପାଖରୁ ନେଇଯାଉଛନ୍ତି। ତେଣୁ ଏହି ଛତୁ ଚାଷ କରିକି ସେ ନିଜ ଗୁଜୁରାଣ ମେଣ୍ଟ ହେବା ସହିତ ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ସରିଛନ୍ତି। ତ ବନ୍ଧୁ ଦେଖନ୍ତୁ, ସେ ଭାଇ ଆମର ଦେଖନ୍ତୁ, ସେ ଲକ୍ଷ୍ମୀକାନ୍ତ ଦାସ ଯିଏ ସେ ତାଙ୍କ ଫାର୍ମ ଦେଖନ୍ତୁ, ସେ ନିଜେ ଆପଣ ଡେଲି ଆପଣ କେତେ ବେଡ୍ ପକାଇଛନ୍ତି ଆପଣ ଦେଖନ୍ତୁ, ବେଡ୍ ଦେଖନ୍ତୁ, ଆଉ ସେ ଡେଲି ଆପଣ ପ୍ରଡକ୍ସନ୍ ହେଉଛି ଯେଉଁ ଛତୁ ଆପଣ ଦେଖନ୍ତୁ, ନିଜେ ଆପଣଙ୍କର ସେ ତୋଳୁଛନ୍ତି। ତାଙ୍କୁ ଏହି ଛତୁ ଚାଷର ସହଯୋଗ କରିବା ସହିତ ଛତୁ ଚାଷ କିପରି ହେବ ତାକୁ ଟ୍ରେନିଂ ବଗେରା ଓ ଆଡ଼ଭାଇସ୍ ଦେଉଛନ୍ତି ସୁଭାଷ ଚନ୍ଦ୍ର ଦାସ। ତ ବନ୍ଧୁ ଦେଖନ୍ତୁ, ସେ ଭାଇ ଆମର ଦେଖନ୍ତୁ, ସେ ଲକ୍ଷ୍ମୀକାନ୍ତ ଦାସ ଯିଏ ସେ ତାଙ୍କ ଫାର୍ମ ଦେଖନ୍ତୁ, ସେ ନିଜେ ଆପଣ ଡେଲି ଆପଣ କେତେ ବେଡ୍ ପକାଇଛନ୍ତି ଆପଣ ଦେଖନ୍ତୁ, ବେଡ୍ ଦେଖନ୍ତୁ, ଆଉ ସେ ଡେଲି ଆପଣ ପ୍ରଡକ୍ସନ୍ ହେଉଛି ଯେଉଁ ଛତୁ ଆପଣ ଦେଖନ୍ତୁ, ନିଜେ ଆପଣଙ୍କର ସେ ତୋଳୁଛନ୍ତି। ତ ବନ୍ଧୁ ଇଏ ଥିଲା ଆପଣଙ୍କୁ କହିଗଲେ, ଇଏ ହେଉଛି ନର୍ମଦା ମସରୁମ୍ର ପୁରୀ ଚାରି ଛକର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଆପଣଙ୍କର କୃଷିଭିତ୍ତିକ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟରେ ଲେଖନ୍ତୁ। ଦର୍ଶକ ବନ୍ଧୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।